ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା। ଆଦିବାସୀଙ୍କୁ ବିକାଶ ଧୋକା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନେଟୱାର୍କ ଓ ପାନୀୟ ଜଳ ସମସ୍ୟା ଦୂର କେବେ କରିବେ ସରକାର? କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସଲାଗୁଡ଼ା ପଞ୍ଚାୟତର ବୁଡ଼ିମିଲ୍କା ଓ ପାଣ୍ଡୁବାଡ଼ା ଭଳି ଦୁର୍ଗମ ଅଞ୍ଚଳରେ ଆଦିବାସୀ ଗାଁରେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ ହୋଇଛି। ପକ୍କା ରାସ୍ତା, ବିଶୁଦ୍ଧ ପାନୀୟ ଜଳ, ମୋବାଇଲ ନେଟୱାର୍କ, ଶିକ୍ଷା ବ୍ୟବସ୍ଥା ଓ ସ୍ୱାସ୍ଥ୍ୟ ସେବାରେ ଅଭାବ ଯୋଗୁଁ ଗ୍ରାମବାସୀ ଦୀର୍ଘ ଦିନ ଧରି ବିଭିନ୍ନ ସମସ୍ୟାରେ ଜୀବନ ବିତାଉଛନ୍ତି। ବିକାଶର ଅନେକ ଦାବି ସତ୍ତ୍ୱେ ଏହି ଦୁଇ ଗାଁରେ ବାସ୍ତବ ଚିତ୍ର ଆଜି ବି ଚିନ୍ତାଜନକ। ହେଲେ ସରକାର ପରେ ସରକାର ବଦଳୁଛି, କିନ୍ତୁ ସରକାର ଯୋଜନା ସଠିକ୍ ଲୋକଙ୍କ ପାଖରେ ପହଞ୍ଚିବାକୁ ଅସୁବିଧା ରହୁଛି କେଉଁଠି ନା ଜାଣିଶୁଣି ପ୍ରଶାସନ ନୀରବ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବର୍ଷ ବର୍ଷ ଧରି ବିକାଶର ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ସଲାଗୁଡ଼ା ପଞ୍ଚାୟତର ବୁଡ଼ିମିଲ୍କା ଓ ପାଣ୍ଡୁବାଡ଼ା ଗାଁକୁ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଘଞ୍ଚ ଜଙ୍ଗଲ ଓ ପାହାଡ଼ ଘେରା ଏହି ଗାଁକୁ ପହଞ୍ଚିବା ପାଇଁ କୁଡୁକେଲକିଆ ଗାଁଠାରୁ ପ୍ରାୟ 3ରୁ 4 କିଲୋମିଟର ପଥୁରିଆ ଓ ବିପଦ ସଂକୁଳ ଜଙ୍ଗଲ ରାସ୍ତା ଦେଇ ଚାଲିବାକୁ ପଡ଼ିଥାଏ। ଜଙ୍ଗଲଜାତ ଦ୍ରବ୍ୟ ଓ ଶିଆଳି ପତ୍ର ସଂଗ୍ରହ ହିଁ ଏଠାକାର ଲୋକଙ୍କ ଜୀବିକାର ପ୍ରମୁଖ ଆଧାର। ଏହି ନିରୀହ ଗରିବ ଆଦିବାସୀମାନଙ୍କୁ ସରକାର କାହିଁକି ଅଣଦେଖା କରୁଛି? ରାସ୍ତା ନଥିବାରୁ ଗାଁର ନଳକୂପ ସ୍ଥାପନ ସମ୍ଭବ ହୋଇପାରିନାହିଁ। ଫଳରେ 30ରୁ ଅଧିକ ଆଦିବାସୀ ପରିବାର ଖଡ଼ଗ ନଦୀ ଓ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ମୋବାଇଲ ନେଟୱାର୍କ ନଥିବାରୁ ଜରୁରୀ ସମୟରେ ଯୋଗାଯୋଗ ମଧ୍ୟ ବଡ଼ ସମସ୍ୟା ପାଲଟିଛି। ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଆଜି ପର୍ଯ୍ୟନ୍ତ ସରକାର ଯୋଜନା ଏମାନଙ୍କ ପାଖରେ ପହଞ୍ଚି ନଥିବା ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ସରକାର କରୁଛି କ'ଣ? ଖାଲି ଲୁଟିବାରେ ଜାଣିଛି, ବିକାଶ ଚିନ୍ତା କିଛି ନାହିଁ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସ୍ଥିତି ଉଦ୍ବେଗଜନକ। ନିକଟସ୍ଥ କୁଚାସରୁ ଠାରୁ ପ୍ରାଥମିକ ବିଦ୍ୟାଳୟ ଥିଲେ ମଧ୍ୟ ଉପଯୁକ୍ତ ଚଳାପଥ ନଥିବାରୁ ଅନେକ ଶିଶୁ ନିୟମିତ ଭାବେ ବିଦ୍ୟାଳୟକୁ ଯାଇପାରୁନାହାନ୍ତି। ଫଳରେ ଅନେକ ଆଦିବାସୀ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି ଗାଁକୁ ଯାଇ ସମସ୍ୟାର ସମୀକ୍ଷା କରିନାହାନ୍ତି। ଏହି ସମସ୍ୟା ସମ୍ପର୍କରେ ବାଲିଗୁଡ଼ା ବିଡ଼ିଓ ଅକ୍ଷୟ କୁମାର ମଲ୍ଲିକଙ୍କ ସହ ଆଲୋଚନା କରାଯାଇଥିଲା। ସେ କ୍ୟାମେରା ସମ୍ମୁଖରେ କହିଛନ୍ତି ଯେ ଗ୍ରାମବାସୀଙ୍କ ରାସ୍ତା ଓ ପାନୀୟ ଜଳ ସମସ୍ୟା ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର କେବେ ଏହି ସମସ୍ୟାର ସମାଧାନ କରୁଛନ୍ତି। କନ୍ଧମାଳରୁ ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।